ଶୀତରେ ଜଳ ସଙ୍କଟ। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଅନ୍ତର୍ଗତ ହାଟସାହିରେ ଉତ୍କଟ ହେଉଛି ଜଳ ସମସ୍ୟା। ମୟୂରଭଞ୍ଜ ଜିଲ୍ଲାର ସବୁଠାରୁ ବଡ଼ ବ୍ଲକ ହେଉଛି ବଡ଼ସାହି। ଏହି ବ୍ଲକ ଅଧୀନରେ ରହିଛି 30ଟି ପଞ୍ଚାୟତ। ଶିମିଳିପାଳୁ ବାଲେଶ୍ୱରକୁ ସଂଯୋଗ କରୁଥିବା ଏହି ବ୍ଲକ ପାନୀୟ ଜଳ ଯୋଗାଣ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ମାତ୍ର ବ୍ଲକରେ ଲାଗି ରହିଛି ଜଳ ସଙ୍କଟ। ଗାଁର ଜଳ ସଙ୍କଟ ଦୂର କରିବା ପାଇଁ ବସୁଧା ଯୋଜନାରେ ଫଳକ ଲଗାଇ କାମ ସାରିଦେଇଛନ୍ତି ରାଜ୍ୟ ସରକାର। ଏବେ ବି ପାଣି ପାଇଁ ଗ୍ରାମବାସୀ କୂଅ ଉପରେ ଭରସା କରୁଛନ୍ତି। ପାଣିର ସୁବିଧା କିଛି ନାହିଁ, ପାଇପାରୁନେ। ସରପଞ୍ଚକୁ କହୁଛେ, ଏଠି ବ୍ଲକ ଯାଉଛେ, ଏଇଠି ଆସି ପହଞ୍ଚିଛି, ଅଧା ଧୁରିଆ ଅଛି, ଆଉ ଏଠି ପହଞ୍ଚୁନି। 40-50 ଘର ବଡ଼ ହଇରାଣ ହେଉଛେ, କୂଅ ଶୁଖି ଯାଉଛୁ। ବହୁତ ଦିନ ହେଇଗଲା, ବର୍ଷା ଆଉ କିସ କହିମି, ବୁଢ଼ୀ ତ ହେଇଗନି ପାଣି ପିଇବା ଏଇ ଭଙ୍ଗା କୂଅରୁ। କ'ଣ କହିବା ଆଉ, ସରକାର ତ ଦେଖିଯାଉଛନ୍ତି, କିଛି କରୁନାହାନ୍ତି। ପଞ୍ଚାୟତ ପାଖରେ ଥାଇକି ପାଣି ମିଳୁନି, ବ୍ଲକ ପାଖରେ ଥାଇକି କିଛି ପାଣି ମିଳୁନି, ପୁଣି ସେ ପାହାଡ଼ଗଡ଼ ଅଞ୍ଚଳ ଲୋକ କେମିତି ପାଉଥିବେ କେ ଜାଣେ। ଆମେ ତ ଏଠି ପାଉନି, ଗୁଳିଆ ପାଣି ପିଇ ଦିନ ରାତି କାଟୁଛେ ସବୁ। ଆଉ ଆମର ଏଠି ସରପଞ୍ଚ ବି କିଛି କରିଦେଉନାହିଁ, କି ବ୍ଲକରେ ବି କିଛି ବୁଝୁନାହାନ୍ତି କେହି। କେବଳ ବଡ଼ସାହି ନୁହେଁ, ଯଦୁନାଥପୁର ଖାଡ଼ିଆ ସାହିରେ ବି ଉତ୍କଟ ହେଉଛି ଜଳ କଷ୍ଟ। ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ପରିତ୍ୟକ୍ତ କୂଅରୁ ଜଳ ସଂଗ୍ରହ କରୁଛନ୍ତି ଲୋକେ। ବେତନଟି ବ୍ଲକ ଅଧୀନରେ ଥିବା ସନ୍ତରା ପଞ୍ଚାୟତର ଦଳିତା ଗ୍ରାମର 80 ଘର ଲୋକମାନେ ଏହି ଗୋଟିଏ ମାତ୍ର କୂଅରୁ ପାଣି ନେଇ ଚଳୁଛନ୍ତି। ଆମର ଡାଇରିଆ ଆମକୁ ଧରିଯାଉଛି, ଏଇ ଛୁଆମାନଙ୍କୁ ବି ଆଉ ବଡ଼ ମଣିଷକୁ ବି ବହୁତ ଆମେ ହଇରାଣ ହେଉଛୁ। ଏତେ ପାହାଡ଼ କଡ଼ରେ ମାନେ ବହୁତ ଆମେ ହଇରାଣ ହେଇଯାଉଛୁ ପାଣିରୁ। ଭଙ୍ଗା କୂଅର ପାଣି ନେଉଛେ, ଆଉ ସରକାର ତ କହୁଛନ୍ତି ଘର ଘରକା ପାଇପ୍ ଦେବେ, କାହିଁ ଆପଣ ଦେଉନାହାନ୍ତିନି ଆଉ କି। ବର୍ଷ ତମାମ ଜଳ କଷ୍ଟ, ମାଳମାଳ ଯୋଜନା, ମାତ୍ର ଉପାନ୍ତରେ ସବୁ ଅପହଞ୍ଚ। ସରକାର ମାଳମାଳ ଯୋଜନା କରୁଛନ୍ତି, ବସୁଧା ଯୋଜନାରେ ଲୋକମାନେ ବିଶୁଦ୍ଧ ପାନୀୟ ଜଳ ଘରକୁ ଘର ପାଇପ୍ ଯୋଗେ ପାଉଛନ୍ତି ବୋଲି ଫଳକ ଲାଗିଛି, କିନ୍ତୁ ସେ ଫଳକରେ ସୀମିତ ହୋଇ ରହିଯାଇଛି। ଏବେ କ'ଣ ପାଇଁ ଆଜି ପର୍ଯ୍ୟନ୍ତ ବସୁଧା ଯୋଜନାରେ ଏଇ ଯେଉଁ ଗ୍ରାମାଞ୍ଚଳ ଲୋକମାନେ ରହିଛନ୍ତି ସେମାନେ ପାଣି ପାଇପାରୁନାହାନ୍ତି, ଏବଂ କାହିଁକି ସେ ଟଙ୍କା ଠିକ୍ ବାଟରେ ଖର୍ଚ୍ଚ ହେଉନାହିଁ, ତାହା ସବୁଠାରୁ ବଡ଼ ପ୍ରଶ୍ନ। ବେଲଡୁଙ୍ଗରି ଗାଁ ଏବଂ ତିଳପଦା ଗାଁକୁ କେବେ ବସୁଧା ଯୋଜନା ପହଞ୍ଚିବ ଏବଂ ସେମାନେ ସେହି ବସୁଧା ଯୋଜନାରେ ବିଶୁଦ୍ଧ ପାନୀୟ ଜଳ ଟୋପାଇ ପାଇପାରିବେ, ତାହା ଦେଖିବାକୁ ବାକି ରହିଲା। ବଡ଼ସାହିରୁ ମନୋରଞ୍ଜନ ବେହେରା, ଅର୍ଗସ ନ୍ୟୁଜ୍। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି। ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ ଠୋକ୍।